କାମରେ ବାହାରକୁ ଯାଇଥିଲି ବାହାରକୁ ଗଲି ମୁଁ 3টাରେ ତା ପୂର୍ବରୁ ଘରେ ଯୋଉଠି ଯାହା ଯେମିତି ରହିବା କଥା ମୁଁ ସବୁ ରଖିକିନି ଯାଇଥିଲି କାମ ବି ମୋର ପୁରା ପରଫେକ୍ଟ ଘରେ ସାରିକିନା ମୁଁ ଯାଇଥିଲି ଘରେ ପହଞ୍ଚିଲି ମୁଁ ପାଖାପାଖି 6ଟା ବେଳକୁ ଆପଣମାନେ ଦେଖନ୍ତୁ ଏବେ 7ଟା ବାଜିଲାଣି ମୁଁ ରୋଷେଇକି ବସିଛି କିଛି ବି କରିନି ମୋ ଘରର ଅବସ୍ଥା ବାପ ପୁଅ 2 ଜଣ ଯାକ କ'ଣ କରିଛନ୍ତି ଏ ଦେଖନ୍ତୁ ବ୍ଲାଙ୍କେଟ୍ ପଡ଼ିଛି ଇଏ ଏଇ ଲୋକଟି ଘରକୁ ଏମିତି ଅବସ୍ଥା କରିଛି ଏବେ ସଜାଡ଼ିଲେ କିଛି ହବନି ହେଲା ଇଏ ଦେଖ ଏତିକି ଟିକିଏ ଜନ୍ତୁ ସିଏ ଘରଟାକୁ କ'ଣ ଅବସ୍ଥା କରିଛି ମୁଁ ଯେମିତି ଘରେ ବସିଛି ତା ବାପା ସେମିତି ଉଠିକି ପଳେଇଛନ୍ତି କାଳେ ମୁଁ କ'ଣ କହିବି ବୋଲି ୟା ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଦେଖ ବିସ୍କୁଟ ଡବା କୋଉଠି ରଖା ହେଇଛି ଚାହା କପ୍ ଏଇଠି ରଖା ହେଇଛି ଚପଲ ଦେଖନ୍ତୁ ମୋ ପୁଅର କୋଉଠି ରଖା ହେଇଛି ଖଇନି କୋଉଠି ରଖା ହେଇଛି ଆଉ ରୋଷେଇ ଘର ତ ଦେଖିବା ଲାୟକ ନାହିଁ ଦେଖନ୍ତୁ ଜିନିଷ ସବୁ ପଡ଼ିଛି ଦେଖନ୍ତୁ ଦେଖ କେମିତି ପଡ଼ିଛି ସବୁ ମାନେ ମଣିଷ ବାହାରେ କାମ କରିବ ପୁଣି ଆସିକି ଘରେ କାମ କରିବ ମୋ ମଣିଷ କି ପଶୁ କେତେ କାମ କରିବି ମୁଁ ମାନେ ବେଡକୁ ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି ଲୋ ମା ପାଣି ବୋଟଲ କେମିତି ତମେ ଘରେ କେମିତି ଥିଲ କିରେ ଘରେ ଏମିତି ମଣିଷ ରୁହନ୍ତି ମାନେ ଏଇଟା ଆଜିକା କଥା ନୁହଁ ଏଇଟା ନିତିଦିନର ଘଟଣା ନିତିଦିନ ଏଇ ଦେଖନ୍ତୁ ମୋ ପୁଅ ଏଗୁଡା ଖାଇକି ସବୁ ପକେଇଛି 3ଟାରେ ଯେତେବେଳେ ଗଲି ମୁଁ ସବୁ ରଖିକି ଯାଇଥିଲି ଖାଲି ବାସନଟା ମାଜି ନଥିଲି ସବୁ ଦେଖ କେମିତି ସବୁ ପଡ଼ିଛି ଦେଖ ତା ବାବା ଏଠି ପ୍ୟାଣ୍ଟଟାକୁ ଖୋଲିକି ଏଠି ପକେଇ ଦେଇକି ଯାଇଛନ୍ତି ପ୍ୟାଣ୍ଟଟାକୁ ବି ସେ ଆଉ ସଜାଡ଼ିକି ରଖିନାହାନ୍ତି ହାଫ୍ ପ୍ୟାଣ୍ଟ ଖୋଲିକି ସେ ପକେଇ ଦେଇକି ଯାଇଛନ୍ତି ମୋ ପୁଅର ପ୍ୟାଣ୍ଟ ଦେଖନ୍ତୁ ପଡ଼ିଛି ଏଠି ଗଞ୍ଜି ପଡ଼ିଛି ଏଇଟା ପଡ଼ିଛି କ'ଣ କରିବ ମୁଁ ଆସିଲି ମୁଁ ଚା ଟିକେ ପିଇକି ବସିବି ନା ଏସବୁ କାମ କରିବି କେତେ ଦୁଃଖ ଦବୁ ତେରେ କାଳିଆ କିଏ ଦେଲା ତା ନା କିଏ ଜାଣି এটা କ'ଣ ଆଣିଛ ଏଇଟା କ'ଣ ମଞ୍ଚୁରିଆନ ମୁଁ କ'ଣ ମତେ ଭଣ୍ଡେଇବା ପାଇଁ ଆଣିଛ ମଞ୍ଚୁରିଆନ କିଏ ପକେଇଥିଲା ମୁଁ ତ ଘରେ ନଥିଲି ପକେଇଥିଲା କିଏ ସବୁ ମୁଁ ସଫା କରିଛି ଏବେ ଦେଖ ଆଗ ବେଡ୍ ରୁ ଆରମ୍ଭ କରିଛି ବେଡ୍କୁ ମୁହଁଟା ଟିକେ ଦେଖି ମୁହଁଟା ଟିକେ ରିଲ୍ସ କ'ଣ ଲନ୍ଧିଆ କରିକିନି ପକଉଛ ଘରେ ମଣିଷ ଏମିତି ରୁହନ୍ତି ପିମ୍ପୁଡ଼ି ଜନ୍ଦା ଭଳିଆ ହେଇଥିଲା ସବୁ ଯେମିତି ପିମ୍ପୁଡ଼ି ଜନ୍ଦା ସବୁ ଇଆଡେ ସିଆଡେ ପଡିଥିଲେ ଚୁଟି ସାଇଜ କରନି ଘର ସାଇଜ କର ବାଥରୁମ ଟା ତ ଦେଖେଇବା ପାଇଁ ମତେ ଲଜ୍ଜା ଲାଗୁଛି